ଆପଣ ତ କେବେ କିଣି ନଥିବେ। क्या बोला तूने? सो हेलो गाइस, वेलकम बैक टू माय यूट्यूब चैनल। आज हूँ पवित्र पणा संक्रांति। पणा संक्रांति उपलक्षे आपन को हार्दिक अभिनंदन और शुभकामना। चलते घटगाँ आपण मैंने देखते। हेलमेट पिंधि हेलमेट पिंधि गोटे भल एनएच को जहाँ अच्छी जो गाड़ी अच्छी गाड़ी आम बड़ अरे
ତେଲ ପକେଇବୁ ऑनलाइन ତେଲ ପକେଇ ସାରିଲୁ ବାହାରିଲୁ ଆମ ଯାତ୍ରାରେ ଆମେ ବାହାରି ଗଲୁ ତାରିଣୀଙ୍କ ପାଖକୁ। ଜୟ ମା ତାରିଣୀ। ଅନେଇଛନ୍ତି ଆମେ ଖାଲି ଯାଉଛୁ। ଯାଉଥିଲା ଆଉ କ'ଣ ବା କରିପାରିବି ସିଧା 10 ଟଙ୍କା ନେଇଗଲି ଦୋକାନକୁ ସଫଲ ଦୁଇଟା ନେଇକି ଆଇଲି। नहीं ଏଇ ସମସ୍ତଙ୍କ ଠାରୁ ଆମର ନିଦ ବହୁତ କଞ୍ଚୁଛି। ଖାଲି ମନ ଦୁଃଖ ହବ ବୋଲି ତାକୁ ଡାକିକି ଆଣିଲୁ। ଭାଇ ଆମେ ବାହାରିକି ଯାଉଥିଲୁ ଫୋନ କଲା ଭାଇ ମୋର ଗୋଟେ ପ୍ରବଳ କଞ୍ଚୁଛି। ଜମା ଭଲ ଲାଗୁନି ଆଉ କଣ କରିବ ଠାକୁରଙ୍କ କତିକି ଆସିକି ଭଲ ଲାଗୁନି। ଏଇ କି ହଂସ କରିଛନ୍ତି ତଳ ବାଡେଇ एक्सप्रेस ଯାହା କର କର ଠାକୁର ଘଟଗାଁ ରହିଲା 37 କିଲୋମିଟର। এইটা সেই জায়গাটা এই যে মন্দিরটা দেখাও না।
Beautiful city in the banana and choring in the Amara Gomata and choring and dying. ଦେଖନ୍ତୁ କେତେ ସୁନ୍ଦର ଯାଉଛ ଯାଅ ରସି ଆଉ ହାଣ୍ଡିଆ ମଦ ପଛରେ ବନ୍ଦ ହେଇଯାଉ ରସି ହାଣ୍ଡିଆ
ଦେଖିପାରୁଥିବେ ଠାକୁରଙ୍କ भाई लोक खाली अटके खाली पार्किंग एठी करो हाँ सेपटे रखा ଏପଟେ ଛାଡ଼ିବେନି ଏଇଠି ପହଞ୍ଚ କୋଉଠି ଛାଡ଼ ତ ହେଇଠି ନ ରଖିବୁ कौन आम जिमु सेड़े ଏଇପଟେ ବସି ଏଇପଟେ ଗଲେ ବସିଲେ କିଛି ହବ ହେଲା ହ୍ୟାଲୋ ହେଇଠି ବା କୋଉଠି ଜାମ୍ ନ ଗେନ୍ଦା ଜାମ୍ ଚାଲେ ଏ ଶୁଭମ ଏଆଡ଼େ ପଶା ଶୁଭମ ଏଇଆଡ଼େ ପଶା ହଁ सेड़े के जीवा तार ଚାଲ ଏଇଠି ଆମର भाई गाड़ी पार्किंग ଭାଇ ଦେଖିପାରୁଥିବେ କେତେ ଜାମ୍ ଯେ ପାର୍କିଂ ହଁ ହବ ଜୟ ଜଗନ୍ନାଥ ଦେଖିବୁ ଗାଡ଼ି ଗାଡ଼ି ପାର୍କିଂ କରିସାରିଲୁ ଏବେ ବାହାରିଲୁ ଆମେ ମନ୍ଦିର ଠାକୁର ଦର୍ଶନ କରିବାକୁ ମାଙ୍କ ଦର୍ଶନ ପାଇଁ ଆମେ ବାହାରି ଯାଉଛୁ भांग भांग बेसी ना पणा देखु केते आबे ତ ସାଙ୍ଗମାନେ ଆମେ ଏବେ ଠାକୁରଙ୍କ ଦର୍ଶନ କରିବାକୁ ଯାଉଥିଲୁ ଭାଇଙ୍କ ସହ ଦେଖା ହେଇଗଲା ଜୟ ମା ତାରିଣୀ ଜୟ ମା ତାରିଣୀ। ଭାବୁନାହାନ୍ତି କଣ କରିବା ଏଇପଟେ କେମିତି ଯିବା କେମିତି ବୁଲି ସେ କହିବେନି ନହେଲେ ଅଲଗା ବାଟ ଯେ ଥିବ କହିବେନି କି ମତେ ଆଖିଟା ପୁରା କପଡ଼ା ଲାଗିଯାଉଛି ନଡ଼ିଆ ନେଇ
दिल्ली बार ना ए लुटू नहीं होइबा ए ना ना अन्ने तो धरी पळ्या सेल्फी टा ओ सेल्फी लोक पूरा जाम। निटक जमा भल लगुनि ଦେଖିପାରୁଥିବେ ଆମ ମାମୁଁ ମାନେ ଠିଆ ହେଇଛନ୍ତି କଣ ମାମୁଁ ମାନେ ଠିଆ ହେଇଛନ୍ତି ବା ଲାଇନରେ ଠିଆ ହବ ନା ଦେଖିବେ ବୋଲି ନା ନା ଲାଇନ फास्ट गेट पूरा बंद सेकेंड गेट्रे पूरा एंट्री 3 नंबर भी नुहे 3 नंबर गेट गाला धरबे माने गाला धरिबो जहा को है ना देई दो दीप आंतु दीप पर गोडी को जाली हबनी हो जान त पळे ଆପଣ ତ କେବେ କିଣି ନଥିବେ क्या बोला तूने? କିଣୁଛି ନଡ଼ିଆ କଦଳୀ फोर मन को रखे भितर लोक देखी पार्थे केते प्रबल देखुछ ना देखू जाम देखो जाम प्रबल भाई भोग जमा लगौଛନ୍ତି पूरा जाम प्रबल सिल्लू ओए पणा दिया अल्प समय मध्य श्रीयुक्त मोहन चरण माझी आसिक आम निकट उपस्थित रही देखिए भिड़
ଖାଇବା ପାଇଁ ମାଆଙ୍କର ଆମ୍ବୁଲାନ୍ସ ଦେଖୁଥିବେ ସବୁ ଆମ୍ବୁଲାନ୍ସ କଣ କି ଦର୍ଶନ ସାରିକି ରାସ୍ତା ପାଖକୁ ଫାଇନାଲି ମାଆଙ୍କ ଦର୍ଶନ ସରିଗଲା ଭଲରେ ଭଲରେ ପୁରା ଦର୍ଶନ ତ ହ୍ୟାଲୋ ଗାଇଜ୍ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଘଟଗାଁ ସ୍ପେଶାଲ ପଣା ବର୍ତ୍ତମାନ ପୁରା ସ୍ପେଶାଲ ପଣା ପିଆ ହଉଛି। ତ ଦର୍ଶନ ସରିଲା ଭୋଗ ଏବେ ଖାଇ ଯାଉଛନ୍ତି ଦେଖ ଭୋଗ ପ୍ରବଳ। କଥା କହି ପାରୁନାହାନ୍ତି ଏତେ ଜୋରେ ଭୋଗ ଖାଉଛନ୍ତି। କଣ ଶୁଭମ ବାବୁ କଣ ହେଲା ଦର୍ଶନ କେମିତି ହେଲା? ତ ଫାଇନାଲି ଠାକୁର ଦେଖା ସରିଗଲା ତବେ ବାହାରିଲୁଣି ଘରକୁ ଯିବାକୁ ଯାଉଛି ଘରକୁ। ଆବେ ଆମେ ହେଇ ଉପରେ ଉଠିକି ବନ୍ଦ କରି ତ ଦେଖିପାରୁଥିବେ ଏଇ ପଣାର ବ୍ୟବସ୍ଥା ଅଛି ବାଟରେ। ଗ୍ଲାସ ନେଇକି ଆସ ଗ୍ଲାସ ନେଇକି ଆସ ଇଆଡେ ଆସ। ହାତ ତମ ଦିଅ ଇଆଡେ ଗାଡି କରୁଥିଲେ ସେଇ ଗ୍ଲାସରେ ଏକାଥରେ ଦିଅ। ତ ସାଙ୍ଗମାନେ ଆପଣ ମାନଙ୍କୁ ବ୍ଲଗ ଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମା ତାରିଣୀଙ୍କ ଭକ୍ତ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ମା ତାରିଣୀ। ଜୟ ମା ତାରିଣୀ। ଜୟ ମା ତାରିଣୀ।